ହାଇଦ୍ରାବାଦରେ ଘର ପାଇବା ଭାରି କଷ୍ଟ। ଜଣେ ଏଜେଣ୍ଟ ଆମକୁ ଘର ଦେଖାଇବାକୁ ଏଇ ଫ୍ଲାଟକୁ ଆସିଲା। ଘର ପସନ୍ଦ ହେଲା। ଆମେ ଚାରିଜଣ ସାଙ୍ଗ ସକାଳୁ ଘରୁ ବାହାରିଲେ ସନ୍ଧ୍ୟାରେ ଫେରୁ। ପଡ଼ିଶା ଘରେ କିଏ ରହେ ନ ରହେ ସେ ବିଷୟରେ ଆମେ ଜାଣୁନା। ଆମ ବନ୍ଧୁ ବିଭୁ କିନ୍ତୁ ଭାରି ରସିକିଆ ଟୋକା। ସେ ହିଁ ଏହି ଫ୍ଲାଟ ଦେଖୁ ଦେଖୁ ପସନ୍ଦ କରିଥିଲା। ଯେଉଁଠି ସୁନ୍ଦରୀ ଝିଅ ଦେଖିବ ସେଇଠି ତା ମନ। ଆଜି ରବିବାର, ଅଫିସ ବନ୍ଦ, ଘର କାମ ଅଛି, କପଡ଼ା ଧୁଆଧୁଇରେ ଆମେ ସମସ୍ତେ ବ୍ୟସ୍ତ ଥିଲାବେଳେ ବିଭୁ କିନ୍ତୁ କୁଆଡ଼େ ଫେରାର। ଅରୂପ କହିଲା ସେ ଶିକାର କରିବା ପାଇଁ ଯାଇଛି। ଦ୍ୱିପହର ବେଳକୁ ବିଭୁ ଫେରିଲା। ଏମିତି ବସି ହସଖୁସି ହେଉଥିଲୁ ଘରର ବେଲ୍ ବାଜିଲା। ବିଭୁ ଦୌଡ଼ି ଯାଇ କବାଟ ଖୋଲିଲା। କାହା ସହିତ ଗୁଣୁଗୁଣୁ ହୋଇ କଥା ହେଲା ଆମେ ଜାଣିଲୁ ନାହିଁ। ଅରୂପ କହିଲା ବୋଧହୁଏ କିଏ ଗୋଟେ ଝିଅଟେ ଆସିଥିଲା। ବିଭୁ ନିଶ୍ଚୟ କେଉଁଠି ଗୋଟେ ହୁକ୍ ପକାଇ ସାରିଥିଲା। ପ୍ରାୟ ସକାଳ ଆଉ ସନ୍ଧ୍ୟାରେ ବିଭୁ ଏମିତି ଫେରାର ହୋଇଯାଏ। ପଚାରିଲେ କିଛି କହେନି। ତା ହସରୁ ଜଣାପଡ଼ୁଥିଲା ମାମଲା କିନ୍ତୁ ଭାରି ଗମ୍ଭୀର। ଦିନେ ସନ୍ଧ୍ୟାରେ ସେ ଭାରି ବିଚଳିତ ଲାଗୁଥିଲା। ଅରୁଣ କହିଲା ତା ଜିଏଫ ସହିତ ଝଗଡ଼ା ହୋଇଥିବ, ଆମେ ତା ମାମଲାରେ ମୁଣ୍ଡ ପୂରାଇଲୁ ନାହିଁ। ଦିନେ ଗଲା, ଦୁଇ ଦିନ ଗଲା, ବିଭୁର ଅବସ୍ଥା ଖରାପ ହେବାକୁ ଲାଗିଲା। ସେ ଆଉ ଖିଆପିଆରେ ମନ ଦେଲାନି, କାହାକୁ କିଛି କହେନି। ଆମ ସହ ଅଫିସ ଯାଏ ଫେରେ, ସନ୍ଧ୍ୟାରେ ବାରମ୍ବାର ବୁଲିଯାଏ ଫେରିଆସେ। ଦିନେ ପୁଣି ତା ମୁହଁ ଫୁଲ ପରି ହସି ଉଠିଲା। ଲାଗିଲା ବୋଧହୁଏ ତା ଜିଏଫ ଫେରିଆସିଲା କି କ'ଣ। ହେଲେ ଏ ଖୁସି ମଧ୍ୟ ବେଶୀ ଦିନ ରହିଲା ନାହିଁ। ପ୍ରତିଦିନ ମୁହଁ ଶୁଖାଇ ରହିଲା ସେ। ଅରୂପ ବୁଝେଇଲା, ଦେଖ ଭାଇ, ଆମେ ହେଲେ ଓଡ଼ିଆ ପିଲା, ଆଉ ଏଇଟା ତେଲୁଗୁ ରାଜ୍ୟ। ଏଠି ତୁ ତ ପ୍ରେମ ଜାଲ ବୁଣିବୁ, ଯଦି କଷ୍ଟ ନିଶ୍ଚୟ ଭୋଗିବୁ। ଅରୂପ କଥା ଶୁଣି ସେ ଆହୁରି ଅଧିକ ନିରବ ହୋଇଗଲା। ଦିନେ ଦୁଇ ଦିନ ଏମିତି ଚାଲିଲା, କିଛି ବିଶେଷ ଫରକ ପଡ଼ିଲା ନାହିଁ। ରବିବାର ଅପରାହ୍ନରେ ଆମେ ସବୁ ବସି କଥା ହେଉଥିଲୁ, କଲିଂ ବେଲ୍ ବାଜିଲା। ଅରୂପ ଯାଇ ଦେଖିଲା ବେଳକୁ କେହି ନଥିଲେ। ପୁଣି ବାଜିଲା, ଦେଖିଲା ବେଳକୁ କିନ୍ତୁ କେହି ନାହାନ୍ତି। ଶେଷରେ ବିଭୁ ଗଲା। କିଛି ସମୟ ଗୁଣୁଗୁଣୁ ହୋଇ ଗପି ଦେଇ ଆସିଲା। ଆମକୁ ଲାଗିଲା ବୋଧହୁଏ ସେ ଝିଅ ଆମକୁ ମୁହଁ ଦେଖାଇବାକୁ ଲାଜ କରୁଛି। ବିଭୁ ପୋଷାକ ପିନ୍ଧି ବାହାରିଗଲା। ଫେରିବା ବେଳକୁ ସନ୍ଧ୍ୟା 7। ଦେହରେ ଖଇ ଫୁଟୁଥିଲା, ବେଲ୍ ମାରିଦେଇ କବାଟ ପାଖରେ ପଡ଼ିଗଲା। ତାକୁ ଟେକାଟେକି କରି ହସ୍ପିଟାଲ ନେଇଗଲୁ। ଦୁଇଟା ସାଲାଇନ୍ ଆଉ ଦୁଇଟା ଇଞ୍ଜେକ୍ସନ୍ ବାଜିଲା ପରେ ଚେତା ଆସିଲା। ଘରକୁ ଫେରି ଆସିଲୁ। ବିଭୁ ପାଇଁ ଦୁଇ ଦିନ ଛୁଟି ନେଇ ପାଳି କରି ତାକୁ ଜଗିବାକୁ ପଡ଼ିଲା। ମଙ୍ଗଳବାର ସନ୍ଧ୍ୟାରେ ରୁମ୍ର କଲିଂ ବେଲ୍ ବାଜିଲା। ପୁଣି ପୂର୍ବ ଭଳି ହିଁ ହେଲା। ଆମେ କବାଟ ଖୋଲିଲେ କେହି ଦେଖାଯାଉନଥିଲେ। ବିଭୁ ଗଲା ପରେ କଥାବାର୍ତ୍ତା ହେଉଥିଲା। ବିଭୁ ଏବେ ସୁସ୍ଥ ହୋଇ ଆସିଲାଣି। ଆଜି ସନ୍ଧ୍ୟାରେ ସେ ଝିଅ ସହିତ କଥା ହେବା ପରେ ପୁରା ସୁସ୍ଥ ହୋଇଯାଇଥିଲା। ସେ ଝିଅ ଯିବା ପରେ ଆମେ ସବୁ ଜିଦ୍ କଲୁ। ବିଭୁ ସେଦିନ ଭଲ ମୁଡ଼୍ରେ ଥିଲା, କହିଲା ହଉ ଚାଲ ଆଜି ତା ଘର ଦେଖାଇବି। ବି ବ୍ଲକ୍ର 106 ନମ୍ବର ଫ୍ଲାଟ୍ ପାଖରେ ପହଞ୍ଚି ବିଭୁ ଦେଖାଇଦେଲା ସେ ଝିଅର ଘର। ଠିକ୍ ଲିଫ୍ଟ ସାମ୍ନାରେ ତା ଘର, ହେଲେ ଫ୍ଲାଟ୍ରେ ଚାବି ପଡ଼ିଥିଲା। ନେମ୍ ପ୍ଲେଟ୍ରେ ଲେଖା ଥିଲା ପି ରାଜା କୁମାର। ଅରୂପ ଚିଡ଼େଇ କହିଲା ଆବେ ଚାବି କାହିଁକି ପଡ଼ିଛି, ଆଜି ଦେଖା ହେଇଥିଲୁ ପରା। ବିଭୁ କହିଲା କି ଚାବି ଖୋଲା ଥିଲେ କ'ଣ ତୁ ଭିତରକୁ ଯାଇଥାନ୍ତୁ କି, ଚାଲ ଚାଲ କିଏ ଦେଖିଲେ ଖରାପ ଭାବିବ। ଆମେ ତରବର ହୋଇ ଫେରି ଆସୁଥିଲୁ। ଲିଫ୍ଟ ମ୍ୟାନ୍ କହିଲା ଏଇ ଫ୍ଲୋର୍ରେ ଫ୍ଲାଟ୍ ଦେଖୁଛନ୍ତି କି। ଅରୂପ ଥଟାରେ କହିଲା ହଁ ଆମ ସାଙ୍ଗ ପାଇଁ ଦେଖୁଥିଲୁ, ଏଇ 106 ସାଇଡ଼୍ ଫ୍ଲାଟ୍ଟା ଖାଲି ଅଛି କି। ଲିଫ୍ଟ ମ୍ୟାନ୍ ହସି ଦେଇ କହିଲା 106 ସୁଦ୍ଧାରୁ ଖାଲି ଅଛି। ବିଭୁ ଚମକି ପଡ଼ି ପଚାରିଲା 106? ସେ କହିଲା ଜାଣିନାହାନ୍ତି, ତାଙ୍କର ଝିଅଟି ଥିଲା, ଭାରି ସୁନ୍ଦରୀ ଝିଅଟି, ଦିନେ ସୁଇସାଇଡ଼୍ କରିଦେଲା। ତାପରେ ସେମାନେ ଫ୍ଲାଟ୍ ଛାଡ଼ିଦେଇ ପଳାଇଲେ। ପରେ ଏ ଫ୍ଲୋର୍ରେ କେହି ବି ରହୁନାହାନ୍ତି। ବିଭୁ ପୁଣି ମୁହଁ ବୁଲେଇ ସେଇଠି ପଡ଼ିଗଲା। ଆମକୁ ପୁରୁଣା ହିନ୍ଦୀ ସିନେମା ସିନ୍ ମନେ ପଡ଼ିଯାଉଥିଲା। ଆମେ ପୁଣି ଖୋଜୁଥିଲୁ ସେଇ ଏଜେଣ୍ଟର।